ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆମ ବାଡ଼ିରୁ, କାହିଁକିନା ବାଡ଼ିରେ ଆମର ସବୁ ପରିବା ପାଚିକି ପଚିଲାଣି। ଏପଟେ ଭେଣ୍ଡି ବି ସବୁ ବୁଢ଼ା ହେଇଗଲାଣି। ସେଥିପାଇଁ ମୁଁ ସବୁ ଆଜି ତଳିବାରେ ସେ କାମରେ ଲାଗିବି, କାହିଁକିନା ଡେଲି ଡେଲି ସ୍କୁଲ ଚାଲି ଯାଉଛି, ସେସବୁ ତଳି ପାରୁନି। ଆଉ ଆଜି ଟିକେ ଫାଙ୍କା ପାଇଛି ସକାଳୁ ସକାଳୁ, ସେଥିପାଇଁ ସବୁ ବିଲାତିକୁ ଏପଟେ ତଳି ନେଉଛି। ଆଉ ବିଲାତି ତଳି ସାରିଲା ପରେ କିଛି ବାଇଗଣ ତଳିବି। ଦେଖନ୍ତୁ, ବାଇଗଣ ବି ମୁଁ କିଛି ତଳି ନେଉଛି। ବାଇଗଣ ତଳି ସାରିଲା ପରେ କିଛି କଲରା ବି ତଳି ନେବି। ଆଉ କ'ଣ କହିବି, ସକାଳୁ ସକାଳୁ ଏଇ କାମରେ ବ୍ୟସ୍ତ ରହିଛି। ଆଉ ଏସବୁ ତଳି ସାରିଲା ପରେ ପୁଣି ସ୍କୁଲ ବି ଯିବାର ଅଛି, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଏସବୁ କରି ନେଉଛି। ଦେଖନ୍ତୁ, ବାଇଗଣ ତଳା ସରିଲା। କିଛି ମୁଁ ଛାଡ଼ି ଦେଇଥିଲି, ସେଥିପାଇଁ ଏ ଯାଇକି ତୋଳୁଛନ୍ତି। ଏଠି ଏପଟେ ମକା ବି ଆମର ହେଇଗଲାଣି। ସେ ପୁଣି ବାଇଗଣ ନେଇକି ଆସିଲେଣି। ବାଇଗଣ ତୋଳା ସରିଗଲା, ଏବେ କିଛି କଲରା ବି ତୋଳିବୁ। ମୁଁ ଏପଟେ କୋବି ବି 2ଟା ତୋଳି ନେଇଛି, ଦେଖନ୍ତୁ। ଆଉ ଭେଣ୍ଡି ସବୁ ଆଗ ତୋଳି ନେଇକି ଘରେ ଥୋଇ ସାରିଲିଣି। ଏବେ ଏସବୁ ପରିବା ନେଇକି ଯିବୁ ଆଉ ରୋଷେଇ କରିବୁ, ରୋଷେଇ କରି ଖାଇ ପିଇ ପୁଣି ସ୍କୁଲ ଦୌଡ଼ିବୁ। ଆଉ କ'ଣ କହିବି, ଏସବୁ ହେଉଛି ଆମର ସକାଳର କାମ। ଆଉ ରଖୁଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଗକୁ ଭିଡ଼ିଓ କରିବା ପାଇଁ, କାହିଁକିନା ମୋତେ ଭିଡ଼ିଓ କରିବା ଆସେନି, ତଥାପି ଟିକେ ଟିକେ କରୁଛି। ଆଉ ଏବେ ଶୀଘ୍ର ତଳି ସାରି ଯାଇକି ପୁଣି ରୋଷେଇ କରିବାର ଅଛି, ତେଣୁ ଏବେ ରଖିଦେଉଛି ମୁଁ ଭିଡ଼ିଓକୁ ଏଇଠି। ପୁଣି ଦେଖାହେବ, ବାଏ।